ଆଜି ମୋତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ବହୁଦିନ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ ହୋ, ତୁମେ ମୋର ମନ ମୟୂରୀ। ତୁ କିସ ମୋତେ ମିଛ ଭାବୁଛୁ ନା କ'ଣ? ହାତ ଧରିଛି ଯେତେବେଳେ ଛାଡ଼ିବିନି ଲୋ, ଜୀବନ ଯାକ ଏମିତି ଏକା ଧରିକି ରହିଥିବି। ହଉ ଆମେ ତ କଥା ହେଇ ଆମ ଘରେ ପହଞ୍ଚିଗଲେ। ଆଉ ବାପା ମୋର କିସ କରୁଥିବ କେଜାଣି ଘରେ। ବାପା ବାପା କୁଆଡ଼େ ଗଲ ମ? ଘରେ କ'ଣ ଦେଖାଯାଉନ? ଘରେ ଅଛ ନା କୁଆଡ଼େ ଶୋଇ ପଡ଼ିଛ ନା କୁଆଡ଼େ ପଳେଇଛ ନା? ତୋ ଆଖି ଆଗରେ ଠିଆ ହେଇଛି ପରା ରେ। ତୁ କଣା ହେଇଗଲୁ ନା କିସ ନା କାହାକୁ ଧରିକି ଆଇଛୁ? ତୋ ଆଖି ଯୋଡ଼ାକ ଚାରିଟା ଆଖି ହେଇଯାଇଛି। ମୁଁ ତୋତେ ବୋପା ଭଳିଆ ଦେଖାଉନି କି? ମୁଁ ତ ଆଖିକି ଦେଖାଉନି ମୁଁ ଅଛି କି ନ ଅଛି ସେଇଟା ବି ଜାଣିପାରୁନୁ। ହଁ ଆଉ ଶୁଖିଲା ଭାଷଣ ଯାକ ଏଠି ମାରନି। ତମ ଶୁଖିଲା ମୁହଁ ଦେଖେଇକିରି ଯ ବନ୍ଦାଣି ଥାଳି ଆଣ, ପୁଅ ବୋଉକୁ ଘରକୁ ବନ୍ଦେଇକିରି ନେଇକି ଯ। ମୁଁ କିସ ପାଇଁ ତତେ ବନ୍ଦେଇକି ନେବି? ବିଭା ହେଇଗଲୁ ସେତେବେଳେ ବୋପାଟା ଅଛି ବୋଲି ଦେଖିଲୁନୁ କି ପଚାରିଲୁନୁ? ଆଉ ଏବେ କିସ ପାଇଁ ରେ ମୁଁ ବନ୍ଦେଇକି ନେଇଛି? ବିଭା ହେଇଗଲୁ ଯେତେବେଳେ ମୁଁ ତ ବନ୍ଦେଇବାକୁ ଯାଇନଥିଲି। ଏବେ ହେଲେ ସିନି ଘରକୁ ଆଇଛୁ, ତୋ ଇଚ୍ଛା ହେଲେ ରହିବୁ କି ଯିବୁ ତତେ ଆକା ଜଣା। ବାପା ଶ୍ୱଶୁର ମୋର ପ୍ରଣାମ ଘେନ କର ହେ। ତୁ କିଏ ଲ ଭୋସଡ଼ି ଝିଅ? ମୁଁ ତୋର ବୋପା ଶ୍ୱଶୁର କୁଆଡ଼ୁ ହେଲି? ମୁଁ ତତେ ବୋହୁ ବୋଲି ଗ୍ରହଣ କରିବାକୁ ନାହିଁ। ଟେମ୍ପର ମାରିକି କଥା କହନା। ତୁ ଆମ ବୋପା ପୁଅ ମଝିରେ ପଶୁବୁ, ସମ୍ମାନ କ'ଣ କରିବି ଦେଖୁ। ସମ୍ମାନ ଦେଖୁଛୁ ତ ମୋ ବଙ୍କୁଲି ବାଡ଼ି? ଏ ବାଡ଼ିରେ ଏମିତି ମାଡ଼ ଦେବି ଯେ ଦିଟା ଯାକ ଯୋଉଠୁ ଆଇଛ ସେଇଠିକି ବାଟେ ବାଟେ ପଳେଉ। ମୋ ଘରର ତମମାନଙ୍କୁ ରଖିବାକୁ ମୋର ସ୍ଥାନ ନାହିଁ ହେଲା। ତମାନେ ଏଠି ମୋ ପାଖରେ ଚଳିପାରିବେନି, ରହିପାରିବେନି। ହଇରେ ଏମିତି ଆ ପୁଅଟା ହେଇଛୁ କିରେ? ଏମିତି ସ୍ୱାର୍ଥପରଟା ବୋଲି ମୁଁ ଜାଣିନଥିଲି। ତୁ କିସ ଭାବିଛୁ ଯେ ଏମିତି ଧରିକି ଏକଲା ଏକଲା ପଡ଼ିଆକୁ ମୁଁ ତୋତେ ଦେଖିକି ସହି ସମ୍ଭାଳିକି ରହିଛି ନାଇଁ? ଆଗରୁ ନହେଲେ କହିଲନି, ତମ ପାଇଁ ହେଲେ ଗୋଟେ ଧରିକି ପଳେଇ ଆଇଥାନ୍ତି। ସହିପାରୁନ ଯଦି ମୋତେ ଦେଖିକିରି। କିସ କହିଲୁ? ତତେ କହିଥିଲେ ମୋ ପାଇଁ ଗୋଟେ ଧରିକି ପଳେଇ ଆଇଥାନ୍ତୁ। କ'ଣ ବଜାରରେ ବିକା ହେଉଛି କିରେ ଧରିକି ପଳେଇ ଆଇବୁ? କିସ କଥା ଯାକ କହିଲୁ ମନକୁ ପାଇଲାରେ ମୋର। ଗୋଟେ କାମ କରିବା ହେଲା, ଆମ ବୋପା ପାଇଁ ହେଲେ ଗୋଟେ ମାଇକିନାଟେ ଆଣିଦେବା। ଆଉ ବୋପା ଆଉ କିଛି କହିବନି ଆମକୁ, ଆଉ ମିଶିକିରି ଘରେ ଏକା ରହିବା। ଆଉ କିସ କରିବା? କୁଆଡ଼େ ଯିବା କହୁନ? ତମ ଆଖି ନଜରରେ କିଏ ଅଛି ବୋଲେ କୁହ? ମା ମାଉସୀ ତମର କିଏ ଅଛି ବୋଲେ? ତମେ ତ ଜାଣିଛ ମୁଁ କୋଟିପତି ଘରର ଝିଅ। ହଁ ଏବେ କହୁଛ ମୋ ମା ମାଉସୀ ଆଇବେ ତମ ବୋପାର ମାଇପ ହେବାକୁ। ଭାବି ଚିନ୍ତିକିରି କଥାଟା କହିବ ହେଲା, ନହେଲେ ମୁଁ କିନ୍ଦିଆ ଲୋକ ମୋତେ ଚିହ୍ନିଅ। ସେତେବେଳେ ଆଉ ବେଲିଅନି ବେଲଲା ବୋଲି ଏମିତି କଥା ଯାକ ସବୁ। ଡାର୍ଲିଂ ବଡ଼ ବିଜାର କଥା ହେଲା। ତମେ ଏତେ ରାଗିଲେ ହବ କିଏ? ଘରର କଥା ତ ଚଳେଇ ନେବାକୁ ପଡ଼ିବ। ଆଉ କିସ କରିବା? ଏମିତି ହେଲେ ହବ? ଟିକେ ଚଳେଇ ନେବ ନା ଆଉ। ମୁଁ କିଛି ଚଳେଇ ପାରିବିନି ହେଲା। ମୁଁ ହେଉଛି କୋଟିପତି ବାପାର ଝିଅ। ଆମ ଘରେ କ'ଣ କ'ଣ ନାହିଁ କିସ ଭାବିଛ ହେ ତମେ? ଆମକୁ ଯେଉଁଟା କହିବ ସେଇଟା ଆମ ଘରେ ଥିବ ଜାଣିଛ ନା। ମୁଁ କିନ୍ଦିଆ ଘରର ଝିଅ, ମୁଁ କୋଟିପତି ବୋପାର ଝିଅଟି। ସମାନେ ଭାବି ଚିନ୍ତିକିରି ଏକା କଥା କହିବ। ତମ ବୋପା ଆଉ ମୋ ମା ସାଙ୍ଗରେ ସମାନ ଅଛି କି? ଏମିତି କଥାଟା କହିଲେ ମୁଁ ରାଜି ହେଇଛି ବୋଲି କହିଦେଲ। ବେ ପୋଷଳା ବାକୁଡ଼ା ପିଲା, ମୋତେ ତୁ କିସ ଭାବୁଛୁ ରେ? ମୁଁ ଏଠି ଠିଆ ହେଇକି ଶୁଣୁଥିବି ତମ ଦି ଜଣ ଯାକ ମୋ ନାଁରେ କିସ ଫୁସୁରୁ ଫୁସୁରୁ ହଉଛ। ତୁ ଏବେ ଆମ ଘରୁ ଉଠେତି, ତୁ ମୋ ଘରୁ ଉଠିକିରି କଥାବାର୍ତ୍ତା କରେ ମୋ ସାଙ୍ଗରେ। ଆଜ୍ଞା ଶ୍ୱଶୁର ବାପା ମୋ କଥା ଟିକେ ଶୁଣ ହେ। ମୁଁ ଖାନଦାନୀ ଘରର ଝିଅ ହେ, ସିନି କରନ। ମୋ ବୋପା ବଡ଼ କୋଟିପତି। ଆଉ ସିନି କିସ ହଉଛ ହେ? ରଖୁନ ଆମକୁ ଘରେ, ଗୋଡ଼ି ଦଉଛ ଖାଲି ଯାହାରି ଯାହାରି। କୁଆଡ଼େ ଆମେ ପଳଉ? ଯାଲ ତୁ କୋଟିପତି ଘରର ଝିଅ, ଜାଣୁ ତୋ ବୋପା ପାଖରେ ରହୁ। ତୁ କିସ ପାଇଁ ମୋ ଘରକୁ ଆଇଛୁ ଲୋ? ଏତେ ମୋତେ ଆଉ ବୁଝାନି, ତୁ ଯା ସିଆଡ଼େ। ଶ୍ୱଶୁର ବାପା କୁହ ହେ ତମର କ'ଣ ଅସୁବିଧା ହେଉଛି? ଆମେ ନହେଲେ ସେଇଟା ସଲ୍ଭ କରିବୁ। କିସ ପାଇଁ ଏମିତି ସବୁବେଳେ ହେଉଛ? ଖାଲି ଝଗଡ଼ା କଲେ କିସ ହବ? ଏମିତି ଆଗରୁ ଏକା ଘରେ ପଶୁ ପଶୁ ଏମିତି କଥା କହିଲଣି ବୋଲେ ଆଉ ତମେ ଆମକୁ ପାଖରେ ରଖିଲେ ଆହୁରି କିସ ନା କରିବ? କହିଲ କୋଟିପତି ଘରର ଝିଅ, ମୋତେ ସର ପକେଇ କାଚୁ କିଲୋ? ମୁଁ କିସ ପାଇଁ ତମକୁ ସର ପକେଇ କାଚି ବାପା? ମୁଁ ସିନ୍ କହିନି ଆଗା ହେ। ଭୋସଡ଼ି ଝିଅ, ତୁ ମୋତେ ରଗାନା ଲ। ତୁ ମୋତେ ସଫାସୁଫି କଥା ମୋତେ ଏତେ ଦେଖେଇ ହେ ନା। ସଫା କରିବାର ଅଛି ତ ତୁ ମୋର କିଛି ସଫା କରିବା ଦରକାର ନାହିଁ ଲ। ତୋ ମାଆକୁ ଯାହା କହିଦେବୁ ଆଇବ ମୋ ଚଡ଼ି ଗାଉଁଚା ଧୋଇବ, ତାହେଲେ ତୁ ଏ ଘରେ ରହିବୁ।
ସାଙ୍ଗମାନେ ଦେଖିଲ ନା ମୋ ଭାକୁଡ଼ା ପୁଅକୁ ଇଞ୍ଜ କରୁଛି ଏଟା କ'ଣ ଠିକ୍ କରୁଛି ମୁଁ କିସ କହିବାଟା କ'ଣ ମୋର ଭୁଲ ହେଇଛି ହଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ମୋତେ ଟିକେ ଲାଇକ୍ କରିବେ ସେୟାର କରିବେ ସବସ୍କ୍ରାଇବ୍ କରିବେ ବୁଢ଼ା ଲୋକ ତ ଭାବି ଚିନ୍ତିକିରି ଯାହା କରିବେ ଆଉ କିସ କରିବା ରହୁଛି ବାଏ।